ଦେଖିଆ, ଗୋଟେ କୋଶ୍ଚିନ୍ ପଚାରୁଛି, ତା ଉତ୍ତର ଦବ। କ'ଣ କହୁଛ? ଜାଣିଥିଲେ କହିବୁ, ନହେଲେ ନାହିଁ। ଏ ଆପଣା ସୁନା। ଆପଣ ସୁନା, ଭେଣ୍ଡି। ଭେଣ୍ଡି? ହଁ। ସୁନାଟା ତ ଗୋଟେ ଧାତୁ ଜିନିଷଟା ନା, ତାକୁ କେମିତି ପରିବା ଆଡ଼େ ନେଇଗଲା? କୁହନ୍ତି, ଶୁଣିଛି ଆଉ। ଗୋଟେ କୋଶ୍ଚିନ୍ କରୁଛି, ଉତ୍ତର ଦବ। ଆପଣା ସୁନା। ଭେଣ୍ଡି। ଆଉ ଭେଣ୍ଡି କାହିଁକି ହବ? ସୁନାଟା କ'ଣ ଗୋଟେ ଧାତୁ ଜିନିଷ ନା ନାଇଁ? ହଁ। ତାହେଲେ ଭେଣ୍ଡି ତ ଗୋଟେ ପରିବା, ପନିପରିବା ଜିନିଷଟେ ନା? ହଁ। ଫଳ ଜିନିଷଟେ। ତେଣୁ କେମିତି ମାନେ ଧାତୁ ସାଙ୍ଗେ ତାକୁ କାହିଁକି ତୁଳନା କଲ? ଶୁଣନ୍ତୁ ପ୍ରମୋଦ ଭାଇ, ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଉତ୍ତର ଦେବେ। ଯୋଉ ଶୁଣନ୍ତୁ, ଆପଣା ସୁନା, ତାପରେ ଡ୍ୟାସ୍ କ'ଣ? ଆପଣା ସୁନା କହୁନାହାନ୍ତି। ଭେଣ୍ଡି ନା? ସୁନା ଭେଣ୍ଡି କହିଲ। ଭେଣ୍ଡି ମାନେ ସୁନାଟା ହେଉଛି ଧାତୁ ଜିନିଷ, ଭେଣ୍ଡିଟା ହେଉଛି ପନିପରିବା ଜିନିଷ। ତେଣୁ ତାକୁ କାହିଁକି ଆମେ ସୁନା ଧାତୁ ସାଙ୍ଗରେ ପନିପରିବାକୁ ତୁଳନା କରିବା? ଭୁଲ ଜିନିଷ। ଆପଣା ସୁନା ବେଙ୍ଗି। ବେଙ୍ଗି ଗୋଟିଏ ପିତ୍ତଳ ଜାତୀୟ ଧାତୁ, ଯୋଉଟା ଧାତୁ ସେଟା ହେଉଛି ବେଙ୍ଗି, ବେଙ୍ଗି। ତେଣୁ ଆପଣା ସୁନା ବେଙ୍ଗି କହନ୍ତି। ସେ ମାନେ ବେଙ୍ଗିଟାକୁ ତମେ ସବୁ ଭେଣ୍ଡି। ଭେଣ୍ଡି କହିସାରିଲଣି। ହଉ, ବୁଝିଗଲୁ। ବୁଝିଲ? ହଁ।